ଆଜ୍ଞା ନମସ୍କାର। ମୋ ନାଁ ବେବିନା ମହାପାତ୍ର। ମୁଁ ମୋ ସ୍ୱାମୀ ପାଖରେ ଥିଲି। ମୋ ଆଗ ସ୍ୱାମୀ ପାଖରେ ମୁଁ ଥିଲି। ସେଠି ମୋର ଘର ସଂସାର ସୁରୁଖୁରୁରେ ଚାଲିଥିଲା। ମୋ ସ୍ୱାମୀ ବାହାରକୁ ପଳାନ୍ତି କାମ କରିବା ପାଇଁ। ମୁଁ ଘରେ ଥାଏ। ମୋ ସହିତ ଗୋଟେ ଜଗବନ୍ଧୁ ବୋଲି ଗୋଟେ ପିଲା, ଜଗବନ୍ଧୁ ବେହେରା, ମୋ ସହିତ ଚାଟିଂ କଲା, ଫେସବୁକ୍ରେ ଚାଟିଂ କଲା। ମୁଁ ମନା କଲି ତାକୁ, ମୋ ସହିତ ଦେଖ ତମେ ଏମିତି ଚାଟିଂ ଫାଟିଂ କରନି। ତୁ ଯଦି ମୋ ସହିତ ଚାଟିଂ ନ କରିବୁ, ମୋ ସହିତ କଥା ନ ହେବୁ, ଫେସବୁକ୍ରେ ଯଦି କଥା ନ ହେବୁ, ତାହେଲେ ମୁଁ ତ ସ୍ୱାମୀକି ସବୁ କଥା କହିଦେବି। ମୁଁ ଜାଣିନଥିଲି ସେ ମୋ ସ୍ୱାମୀକି ସବୁ କଥା କହିଦେବ ବୋଲି। ତାର ମୋ ସ୍ୱାମୀ ସହିତ କ'ଣ ରିଲେସନ୍ କ'ଣ ମୁଁ କିଛି ବି ଜାଣିନି। ମୋ ସ୍ୱାମୀ କତିକି ସବୁ ମେସେଜ୍ କଲା, ଦେଖ ତୋ ସ୍ତ୍ରୀ ମୋ ସହିତ ଏମିତି କଥା ହେଉଛି, ଇଏ କରୁଛି, ବହୁତ କଥା କହିଲା। ମୋ ସ୍ୱାମୀ ମୋତେ ମାରଧର କଲା, ମୋତେ ଡିଭୋର୍ସ ଦେଲା। ଯେତେବେଳେ ମୁଁ ଘରେ ଆସି ରହିଲି, ଇଏ ବି ମୋ ସହିତ ସେ ଫେସବୁକ୍ ମେସେଞ୍ଜରରେ ଚାଟିଂ କଲା। ମୁଁ ତାକୁ କହିଲି, ଦେଖ ମୁଁ ମ୍ୟାରେଜ୍ କରିଛି, ମୋର ବି ଗୋଟେ ପୁଅ ଅଛି, ଆଉ ତୁ ମୋ ସହିତ ଘର ସଂସାର କରିପାରିବୁନି। ନା ହଁ, ମୁଁ ତୋ ସହିତ ଘର ସଂସାର କରିବି। ଆଉ ବହୁତ କାନ୍ଦିଲା, କହିଲା ମୁଁ ତୋତେ ନ ପାଇଲେ ବିଷ ପିଇଦେବି, ମୁଁ ମରିଯିବି, ମୁଁ ଘରକୁ ଯିବିନି, ଏ ଟ୍ରେନ୍ ତଳେ ଶୋଇପଡ଼ିବି, ବହୁତ କଥା କହିଲା। ତାପରେ ସେ ବାଙ୍ଗଲୋରରେ ଥିଲା। ମୋତେ କହିଲା ଯେ ମୁଁ ବାଙ୍ଗଲୋରରେ ଅଛି, ତୁ ମୋ କତିକି ଆସେ। ମୁଁ କହିଲି ମୁଁ ତୋ ପାଖକୁ କେମିତି ଯିବି? ନା ମୁଁ ଟିକେଟ୍ କରିଦେଉଛି, ତୁ ଆସେ। ଟିକେଟ୍ କଲା, ମୁଁ ଗଲି। ଯାଇକି ସେ ସେଠି ରୁମ୍ ନେଇକି, ଭଡ଼ା ଘର ନେଇକି ରଖିଲା ମୋତେ। ସେଠି ମୋତେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମନ୍ଦିରରେ ଯାଇ ଏମିତି ମଥାରେ ସିନ୍ଦୁର ଦେଇକି ରହିଲା। କୋର୍ଟ ମ୍ୟାରେଜ୍ କଲାନି। କହିଲା କୋର୍ଟ ମ୍ୟାରେଜ୍ କରିବା ବି ଦରକାର ନାହିଁ। ଆଜିକାଲି କୋର୍ଟ ମ୍ୟାରେଜ୍ କ'ଣ ଭରସା? ଏମିତି ଗୋଟେ ଛୋଟ କାଗଜ, ସେ ଚିରି ଯାଉଛି। ମୁଁ ପୋଡ଼ିଦେଲେ ପୋଡ଼ି ହେଇଯିବନି।